ପକାଇ ସେ କୁଆଡ଼େ ଯାଇକି କେସ୍ଟା ହେଲେ ଏସ୍ଡିଏମ୍ରେ ସେଟା ଚାଲୁଛି ଇଆଡ଼େ ପଡ଼େ ମୋତେ ପଚାରିଲା ମୁଁ ହେଠୁ ତାଙ୍କ ଡିଟେଲ୍ କହିଲି ଭଗବାନ ଯେ ଘଟଣା ଇଏ ଏଇ ପ୍ରକାର କାମ କରନ୍ତି ଖାଇବା ଲାଷ୍ଟ ପର୍ଯ୍ୟନ୍ତ କୁହନ୍ତୁ ଏକାଇ ଆଉ ଲେ ପଇସା ଇଏ ବି ସବୁ ପାଉଥିଲା ଆମେ ଯାହା ପାଉଛୁ ସିଏ ସେୟା ପାଉଛୁ ଆମେ ଯେମିତି ରହିଛନ୍ତି ଏଠି ସିଏ ସେମିତି ରହିଛନ୍ତି ଖାଲି ପୁରୁଣା ଲୋକ ଆଉ ଜାଣିବା ଶୁଣିବା ଲୋକ ଟିକେ ବୋଲି ତାକୁ ଟିକେ କଣ୍ଟ୍ରାକ୍ଟର ମାନେ କହିଦିଅନ୍ତୁ ତାଙ୍କର ଟିକେ କମ୍ପାନୀ ସୁବିଧା ହେଇଛି ସେ ଟିକେ ଟିକେ କରିକି ଆଣିକି ଦିଅନ୍ତୁ ଚାଉଳ ପାଲା କାଟିଲି ଏପଟେ ଶୁଣ ଏପଟୁ ଆରମ୍ଭ ଟିକେ ହଁ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା କରିବି ଇଏ କରିବି କ'ଣ କ'ଣ କରିବି ପକେଇବା ମହାଦୀ ଅପେକ୍ଷା ଏଇଟା ଟିକେ ଖେଳା ଯେଉଁଟା କଟକରେ ଆସୁଛି ମହାଦୀଟା ଏହାର ଟିକେ ଗୋଟେ ଲାଇନ୍ ପାଖାପାଖି ଆସିବ ଦେଖିଛନ୍ତି ଡିଏମ୍ ଖେଳା ହେଲା ଆପଣ ଜାଣିଛନ୍ତି ମୋତେ ଜାଣିଛି ଭଲ କି ଆଉ କିନ୍ତୁ ତାଠୁ ଇଏ ବଳିକି ଚଢ଼ିଦେଲେ କାହିଁକି ଆମ ଢେଙ୍କାଳ ବୋଲି ଏବେ ଦେଖୁଛି ଆଗକୁ ଦେଇଦେବେ ହଁ ହଁ ହଁ